କଳାହାଣ୍ଡି ଜିଲ୍ଲା ଲାଞ୍ଜିକଡ଼ ବ୍ଲକର କିଟିଙ୍ଗୱ ମାଡ଼ିବନ୍ଧା ଗାଁ। ଉଭୟ ଗାଁରେ ପାଖାପାଖି 300 ଲୋକ ବସବାସ କରନ୍ତି। ଆଉ ଗ୍ରାମବାସୀଙ୍କ ପାଇଁ ରାତି ପାହିଲେ ନୀତି ଏଠି ପିଇବା ପାଣି ଚିନ୍ତା। ବହୁ ଦାବି ପରେ ଗୋଷ୍ଠୀ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା 1,69,00,000 ଟଙ୍କା ବ୍ୟୟରେ 2017ରେ ପାଣି ଟାଙ୍କି ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଥିଲା। 2019ରେ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ଟୋପାଏ ମିଳିଲା ନାହିଁ। ଗାଁରେ ଗଣ୍ଡା ଗଣ୍ଡା ଟ୍ୟାପ୍ ବସାଯାଇଛି, କିନ୍ତୁ କୌଣସି ଟ୍ୟାପ୍ରେ ସଠିକ୍ ଭାବେ ପାଣି ଆସୁନାହିଁ। 2019ରେ କାମଟା ଷ୍ଟାର୍ଟ ହେଲା ଆଜ୍ଞା, 2021 ହେଇଗଲା, କେବେ ବି ପାଣି ସପ୍ଲାଇ ନାଇଁ ହେଇପାର୍ବା। ଆର୍ ଯେନ୍ଟା ପାଇପ୍ ଲାଇନ୍ ମାନେ ଦେଇଛନ୍ ଆଜ୍ଞା, ସିମେଣ୍ଟ ଖଣ୍ଡେ ଖଣ୍ଡେ ଉଠେଇ ଦେଇଛନ୍, ସବୁ କିଛି ବନ୍ଦ ବନ୍ଦ ହେଇ ମାଡ଼େ, ଯେଇ ବି ଆସ୍ବାର ନାଇଁ ଆଜ୍ଞା, ନେକେ ଦେଖି କାମ ହେଉଛି ନାଇଁ ହେଉଛି କିଛି ନାଇଁ ଆଜ୍ଞା। 2 ବର୍ଷ ହେଲାନ ପାଣି ଟାଙ୍କି ବନେଇଲି, ଆରୁ ହେନ୍ତା ଖାଲି ପାଇପ୍ ମାନେ ଯାହା ତା ଲଗେଇଦେଲି ଆର୍ ଚୁପ୍ ପଡ଼ିଦେଇଛି। ଖାଲି ପାଇପ୍ ମାନେ ପୁରା ଲଗେଇ ଦେଇଛନ୍, ନେକେ ପାଣି ଚାଲ୍ବା ଚାଲ୍ବା ବୋଲି, ନେକେ 2 ବର୍ଷ 2.5 ବର୍ଷ ହେଲାନ ପାଣି ନାଇଁ ଚାଲ୍ବା। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ସରକାର ଗରିବ ଦୁଃଖୀ ଲାଗି, ସେ ଗରିବ ଦୁଃଖୀକେ ବି ସପ୍ଲାଇ କରିପାରୁଛନ୍। ନିକଟରେ ନୀତି ଆୟୋଗ ଦ୍ୱାରା ପ୍ରକାଶ ପାଇଥିବା କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସର ତଥ୍ୟ ହିସାବରେ 17 ରାଜ୍ୟ ଭିତରୁ ଓଡ଼ିଶାର ସ୍ଥିତି ସବୁଠୁ ଅଧିକ ସଙ୍ଗେ, ଯାହାକି ରାଜ୍ୟ ସରକାରଙ୍କ ପାନୀୟ ଜଳ ପରିଚାଳନାର ସତ୍ୟକୁ ପଦାରେ ପକାଇଛି। ଏଥିସହିତ ଗ୍ରାମ୍ୟ ଜଳ ଯୋଗାଣର ମାନରେ ଅବନତିକୁ ନେଇ ଓଡ଼ିଶାକୁ ସମାଲୋଚନା କରିଛନ୍ତି ନୀତି ଆୟୋଗ। ଦିନକୁ ଦିନ ଭୂତଳ ଜଳ ବିଷାକ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣରେ ଶିଥିଳତା ଯୋଗୁଁ ଗାଁ ଓ ସହରରେ ଲୋକମାନେ ପିଇବା ପାଣି ପାଉନାହାନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନରୁ ମିଳିଥିବା ତଥ୍ୟ ହିସାବରେ ଓଡ଼ିଶାରେ ମୋଟ ଘର ସଂଖ୍ୟା 85,66,513 ହୋଇଥିବା ବେଳେ ମାତ୍ର 28,94,457 ଘର ବା 33.81% ପାଣି ଟ୍ୟାପ୍ ସଂଯୋଗ ହୋଇପାରିଛି। ସେଭଳି ମୋଟ 47,412 ଗାଁରୁ କେବଳ 4,284 ଗାଁରେ 100% ଟ୍ୟାପ୍ ସଂଯୋଗ ହୋଇଛି। ଡ୍ରିଙ୍କିଂ ୱାଟର ଆଜି ମଧ୍ୟ ଓଡ଼ିଶାରେ ଅନେକ ଜାଗାରେ ଗୋଟିଏ ଶୁଦ୍ଧ ପାଣି, ଏ କଥା ଅନେକ ଜାଗାରେ ମଧ୍ୟ ଆଜି ଉପଲବ୍ଧ ନୁହେଁ। ଟାଇମ୍ ଟୁ ଟାଇମ୍ ଏ ପାଣିର ସବୁ ଟେଷ୍ଟ ହେବା ଦରକାର, ଏବଂ କାହିଁକି ଏପରି ଭାବରେ ଯେଉଁଠି ଚା ଖୋଳି ଦେଇକରି ଯେଉଁଠି ଚା ଇଏ କରିଦେବା ପରେ କେତେବେଳେ କେଉଁଠି ସାଲିନିଟି ୱାଟର ପଡ଼ିଲା, କେଉଁଠି ମିନେରାଲ୍ସ ଆସିଲା। ନୀତି ଆୟୋଗ ଯେଉଁ କହିଛନ୍ତି ଏହା ଭୁଲ କହିନାହାନ୍ତି, ରାଜ୍ୟ ସରକାରଙ୍କର ୱାଟର ମ୍ୟାନେଜମେଣ୍ଟ କଥା ହେଉ ବା ଯେଉଁ କଥା କହୁଛନ୍ତି ତାହାକୁ କାର୍ଯ୍ୟରେ କରୁନାହାନ୍ତି, କେବଳ ପ୍ରଚାର ସର୍ବସ୍ୱ ସରକାର। ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସକାଶେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟକୁ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି। 2021-22ରେ ଜଳଶକ୍ତି ମିଶନରେ 3,323.42 କୋଟି ଟଙ୍କା ଓଡ଼ିଶାକୁ ମିଳିଛି, କିନ୍ତୁ 2021 ଜୁଲାଇ 26 ତାରିଖରେ ଲୋକସଭାରେ ଉପସ୍ଥାପିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତଥ୍ୟ ଏକଥା କହୁଛି ଯେ ଓଡ଼ିଶାର 3,465 ଜନବସତିରେ ପାନୀୟ ଜଳ ଉତ୍ସଗୁଡ଼ିକ ରାସାୟନିକ ଉପାଦାନ ଫ୍ଲୋରାଇଡ୍, ଆର୍ସେନିକ୍, ଲୌହ, ଲବଣ, ନାଇଟ୍ରେଟ୍, ହେଭି ମେଟାଲ୍ ଦ୍ୱାରା ପ୍ରଦୂଷିତ। ଆସାମ, ବିହାର, ରାଜସ୍ଥାନ ପରେ ଜଳ ପ୍ରଦୂଷଣରେ ଓଡ଼ିଶା ହେଉଛି ଚତୁର୍ଥ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।